ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ସଭାରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ଧନ୍ୟବାଦ। ଆଜିର ବିଷୟ ହେଲା ସମୟାନୁବର୍ତ୍ତିତା। ସମୟାନୁବର୍ତ୍ତିତାର ଅର୍ଥ ହେଲା ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା। ସମୟାନୁବର୍ତ୍ତିତା ଜୀବନକୁ ସୁଖମୟ କରିଦିଏ। ଏଣୁ ସମୟାନୁବର୍ତ୍ତିତାକୁ ପାଳନ କରିବା ସିନା କଷ୍ଟମୟ, କଷ୍ଟର କଥା, କିନ୍ତୁ ଥରେ ଅଭ୍ୟାସରେ ପଡ଼ିଗଲେ ଜୀବନ ଆନନ୍ଦରେ ଭରିଯାଏ। ଆମେ ଯେ ଯେଉଁ ମହାପୁରୁଷଙ୍କ ବିଷୟ ଜାଣିଛୁ, ତାଙ୍କଠାରେ ଏହି ସମୟାନୁବର୍ତ୍ତିତା ଗୁଣ ଆମେ ଦେଖିବାକୁ ପାଇଥାଉ। ପୃଥିବୀର ସବୁଠାରୁ ବଡ଼ ମୂଲ୍ୟବାନ ଜିନିଷ ହେଉଛି ସମୟ। ମହାତ୍ମା ଗାନ୍ଧୀ ମଧ୍ୟ ସବୁବେଳେ ନିଜ ପାଖରେ ଗୋଟିଏ ଘଣ୍ଟା ରଖୁଥିଲେ। ସେହି ଘଣ୍ଟାରେ ସେ ସମାଜକୁ ସେ ସମୟାନୁବର୍ତ୍ତିତାର ବାର୍ତ୍ତା ଦେଉଥିଲେ। କେତେକ ଲୋକ ଥାଆନ୍ତି ଯେ କି ସମୟର ମୂଲ୍ୟ ବୁଝିପାରନ୍ତି, ଆଉ କେତେକ ଲୋକ ଥାଆନ୍ତି ଯେ କି ସମୟର ମୂଲ୍ୟ ନ ବୁଝି ଅଳସୁଆର ଶିକାର ହୋଇ ଭବିଷ୍ୟତରେ କଷ୍ଟ ଭୋଗନ୍ତି। ଆମ ପରି ଛାତ୍ରଛାତ୍ରୀମାନଙ୍କୁ ନିଜର ଛାତ୍ର ଜୀବନରେ ଏହି ସମୟାନୁବର୍ତ୍ତିତାର ବର୍ତ୍ତିତାର ମୂଲ୍ୟ ବୁଝିବାକୁ ପଡ଼ିବ। ଆମେ ଠିକ୍ ସମୟରେ ଖାଇବା, ଉଠିବା, ପଢ଼ିବା ଓ ଶୋଇବା ଉଚିତ। କେତେ ଆଜିକାଲି ସମସ୍ତେ ମୋବାଇଲ ଓ ଟିଭିରେ ନିଜର ଅନେକ ସମୟ ନଷ୍ଟ କରୁଛନ୍ତି। ଏହା ଧୀରେ ଧୀରେ ଖରାପ ଗୁଣରେ ପରିଣତ ହୋଇଯାଏ। ଏଣୁ ଆମେ ଏହି ଖରାପ ଅଭ୍ୟାସକୁ ତ୍ୟାଗ କରି ଶିକ୍ଷା ଉପରେ ଧ୍ୟାନ ଦେବା, ଶିକ୍ଷା ଉପରେ ଧ୍ୟାନ ଦେବା। ଆମେ ସମୟାନୁବର୍ତ୍ତିତା ଗୁଣକୁ ଯଦି ସମୟର ମୂଲ୍ୟ ଯଦି ବୁଝିପାରିବା, ତ ଆମେ ଆମର ସ୍ୱପ୍ନ ପୂରା କରିପାରିବା। ଏଣୁ ମୋର ଏତିକି ଅନୁରୋଧ କି ଆମେ ସମସ୍ତେ ସମୟର ମୂଲ୍ୟ ବୁଝିବା ଓ ସମୟାନୁବର୍ତ୍ତିତା ହେବା। ଧନ୍ୟବାଦ।